ଜୟ ଜଗନ୍ନାଥ ସାଙ୍ଗମାନେ। ଆଜିର ସକାଳଟି ଥିଲା ପୁରା ମେଘୁଆ। ମୁଁ ଏଠି ତୋଳି ଦେଇଥିଲି ଠାକୁରଙ୍କ ପାଇଁ ବହୁତ ସାରା ଫୁଲ। ଗାଧେଇକି ପଳେଇ ଆସିଥିଲି ଠାକୁରଙ୍କର ପୂଜା କରିବାକୁ। ଠାକୁରଙ୍କୁ ଫୁଲରେ ସୁସଜ୍ଜିତ କରି ପୂଜା ସମ୍ପୂର୍ଣ୍ଣ କରିଥିଲି। ସତରେ ସାଙ୍ଗମାନେ, ଠାକୁରଙ୍କ ପୂଜା ସାରିଲା ପରେ ମନ ଆଉ ଆତ୍ମା ଦୁଇଟା ଯାକ ଶାନ୍ତି ଲାଗିଥାଏ। ମା ବୃନ୍ଦାବତୀଙ୍କ ପାଖରେ ପାଣି ଦେଇ ସାରି ମୁଁ ଆଜିର ପୂଜାଟି ସମ୍ପୂର୍ଣ୍ଣ କଲି। ଆଜି ଇଚ୍ଛା ହେଇଥିଲା ମୋର ଟିକେ ଚା ପିଇବାରେ। ଚା ସହିତ କିଛି ଜଳଖିଆ ଖାଇ ମୁଁ ବାହାରି ଯାଇଥିଲି ଆମ ବାଡ଼ିକୁ। ଯେହେତୁ ଏବେ ଆମ୍ବ ସିଜନ୍ ଚାଲିଛି, ଦେଖନ୍ତୁ ଏଠି କେତେ ସାରା ଆମ୍ବ ହେଇଛି। ବାଡ଼ିରେ କିଛି ସମୟ ବୁଲାବୁଲି କଲା ପରେ ମୁଁ ଆସିଥିଲି ଘରକୁ, କାରଣ ମୋତେ ଯିବାର ଥିଲା ରେଡ଼ି ହେଇକି ମାର୍କେଟ। ତାକୁ ଆମ୍ବ ଖାଇବା ପାଇଁ ଭଲ ଲାଗେ, ଆଉ ଯାହାର ଆମ୍ବ ଦରକାର ମୋତେ ନିହାତି କମେଣ୍ଟ କରିବେ। ଖରାର ପ୍ରଭାବ ବଢ଼ିବା ଆଗରୁ ମୁଁ ରେଡ଼ି ହେଇକି ବାହାରି ଯାଇଥିଲି ଏବେ ମାର୍କେଟ। ଖରା ବଢ଼ିବାରେ ଲାଗିଲାଣି, ସେଥିପାଇଁ ଆପଣ ଯେକୌଣସି କାମରେ ଯାଉଛନ୍ତି, ଜଲ୍ଦି ଜଲ୍ଦି ଯାଇ 12ଟା ପୂର୍ବରୁ ଘରେ ଆସି ସୁରକ୍ଷିତ ରୁହନ୍ତୁ। ଏବେ ମୁଁ ମାର୍କେଟରେ ପହଞ୍ଚି ମୋର ସମସ୍ତ କାମ ସମ୍ପୂର୍ଣ୍ଣ କରିସାରିବା ପରେ ପଳେଇ ଆସିଥିଲି ଟିକେ ଲେଡ଼ିସ୍ କର୍ଣ୍ଣର। ମୋତେ କିଣିବାର ଥିଲା ମୋର କିଛି ଆବଶ୍ୟକୀୟ ଜିନିଷ। ସାଙ୍ଗମାନେ, ଦେଖନ୍ତୁ ଆମ ଗାଁର କିଛି ଝଲକ। ସେଇ ଭିତରେ ମୋର ଆସି ପହଞ୍ଚି ଯାଇଥିଲା ଦୁଇଟା ପାର୍ସଲ, ଯାହାକୁ କି ମୁଁ ମେସୋରୁ ଅର୍ଡ଼ର କରିଥିଲି। ମୋ ଡ୍ରେସ୍ଟି କେମିତି ହେଇଛି ନିହାତି କମେଣ୍ଟରେ ଜଣାଇବେ। ଆଉ ଯଦି ଏହାର ଲିଙ୍କ୍ ଦରକାର, ତାହେଲେ ମୋତେ କମେଣ୍ଟରେ ଲିଙ୍କ୍ ଲେଖିବେ, ମୁଁ ଆପଣଙ୍କୁ ଲିଙ୍କ୍ ପଠାଇଦେବି। ଖାଇ ପିଇ ଶୋଇକି ଉଠିଲା ପରେ ମୋତେ ମିଳିଯାଇଥିଲା ଗୋଟେ କୁରକୁରି। କୁରକୁରି ଖାଇ ଦେଇଥିଲି। ସେଇ ଭିତରେ ଜଣେ ମାଇଁ ମୋତେ କଲ୍ କରି କହିଲେ, "ଆସ, ଆମ ଘରୁ ଆମ୍ବ ନେଇଯିବ।" ତାପରେ ମୁଁ ଯେ ବାହାରି ଯାଇଥିଲି ତାଙ୍କ ଘରୁ ଆମ୍ବ ଆଣିବାକୁ। ଯେହେତୁ ସାଙ୍ଗମାନେ ଏବେ ଆମ୍ବ ସିଜନ୍ ଚାଲିଛି ନା, ସମସ୍ତଙ୍କ ଘରେ ଏବେ ଖାଲି ଆମ୍ବ ହିଁ ଆମ୍ବ। ଗାଁରେ ତ ଯେଉଁମାନେ ରହୁଛନ୍ତି, ସେମାନେ ସବୁବେଳେ ପାଚିଲା ଆମ୍ବ ଏବେ ଖାଇପାରୁଛନ୍ତି। ତାପରେ ମୁଁ ଯାଇ ପହଞ୍ଚି ଯାଇଥିଲି ମାଇଁଙ୍କ ଘରେ, ଆଉ ସେ ମୋତେ ଦେଇ ଦେଇଥିଲେ ବହୁତ ସାରା ମିଠା ଆମ୍ବ। ଡେଲି ଡେଲି ମୋ ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରନ୍ତୁ ଓ ଆଜିର ଭିଡ଼ିଓଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି ଜଣାନ୍ତୁ। ରହିଲି, ନମସ୍କାର, ଜୟ ଜଗନ୍ନାଥ। ପୁଣି ଦେଖାବା ଆଉ ଗୋଟିଏ ନ୍ୟୁ ଭିଡ଼ିଓରେ।